ମୁଁ ଯେବେ ଫାଷ୍ଟ ଓଡ଼ିଶାରୁ ବାହାରକୁ ଗଲି, ବେଙ୍ଗଲୋର ଗଲି ପଢ଼ିବାକୁ, MBA କରିବାକୁ, ଗଲା ପରେ ମୁଁ ଯେତେବେଳେ ନିଜକୁ ମାନେ ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ କହୁଥିଲି, ମୁଁ କିଛି ଭାବିଲିନି। ନର୍ମାଲ ନିଜକୁ ଯେମିତି ନର୍ମାଲି ଥିଲି ସେମିତି ହିଁ ଦେଖେଇଲି, ସେମିତି ନର୍ମାଲି କଥା ହେଲି, ମାନେ ୱିଦାଉଟ୍ ଏନି ମାନେ କୁହନ୍ତି ନା ବେଫିକର ହିସାବରେ କଥା ହେଲି। ମୁଁ ଭୁଲିଗଲି ଯେ ଏଠି ମାନେ ମୁଁ ବେଙ୍ଗଲୋରରେ ଅଛି, ମାନେ ମୋଠୁ ବହୁତ ଭଲ ମାନେ ନଲେଜ ସ୍କିଲ୍ଡ ଲୋକ ପିଲାମାନେ ମୋ ସାଇଡ଼ରେ ଅଛନ୍ତି, ୟା ଆଖପାଖରେ ଅଛନ୍ତି। ତ ମୁଁ ନିଜର ଯେଉଁ ଭୁଲଟାକୁ ଆମେ ରିଏଲାଇଜ୍ ନ କରିକି ଆମେ ନିଜକୁ ଏକ୍ସପ୍ରେସ୍ କରୁ। ଆମେ ଯେମିତି ଥାଉ ଆମେ ସେମିତି ହିଁ ଏକ୍ସପ୍ରେସ୍ କରୁ। ଆମକୁ ଲାଗେ ଆମେ ହିଁ ମାନେ ସବୁକିଛି ଏହା ହିଁ ଠିକ୍, ଏହା ହିଁ ଦୁନିଆ। କାହିଁକିନା ଆମେ ବାହାର ଦୁନିଆ ଦେଖିନଥାଉ, ଆମେ ଜାଣିନଥାଉ मतलब अपस्किल कैसे କରାଯାଏ, ୟା ଫିର୍ ନିଜଠୁ ଆମେ କେଉଁ ଟାଇପ୍ କେଉଁ ସିଚୁଏସନ୍ରେ ଅଛୁ, ଲୋକମାନେ କେଉଁ ଆଡ଼ଭାନ୍ସ ସିଚୁଏସନ୍ରେ ଅଛନ୍ତି, ସବୁଥିରେ ମାନେ ନଲେଜରେ, ସ୍କିଲ୍ସରେ, କମ୍ୟୁନିକେସନରେ, ବଡି ଲାଙ୍ଗୁଏଜରେ, ଏଭ୍ରିଥିଙ୍ଗ ଦେ ମାନେ ମୁଁ ରିଏଲାଇଜ୍ କଲି ମୋଠୁ ତ ବହୁତ ମାନେ ଉପରେ ଉପରେ ପିଲାମାନେ ଅଛନ୍ତି। ତ କିନ୍ତୁ ତା ପୂର୍ବରୁ ମୁଁ ଯେତେବେଳେ ମୁଁ କିଛି ଜାଣିନଥିଲି, ନର୍ମାଲି ଆମେ ବିହେଭ୍ କରୁଥିଲୁ, ନର୍ମାଲି କଥା ହେଉଥିଲୁ। ବଟ୍ ଧୀରେ ଧୀରେ ରିଏଲାଇଜ୍ ହେଲା ବାଇ ମାନେ ଅଦର୍ସ ମାନେ ବଡି ଲାଙ୍ଗୁଏଜ ୟା ତାଙ୍କର ମୁଁ ଫିଲ୍ କରିପାରିଲି କି ନା ସମଥିଙ୍ଗ ଇଜ୍ ଗୋଇଂ ରଙ୍ଗ। ତ ସେଥିରେ ମୁଁ କ'ଣ କଲି, ଷ୍ଟଡି କଲି ନିଜକୁ, ମୁଁ କେଉଁଥିରେ ଭୁଲ କରୁଛୁ, ୟା କ'ଣ ପାଇଁ ମାନେ ଲୋକମାନେ ଏମିତି ମାନେ ରିଏକ୍ଟ କରୁଛନ୍ତି, ୟା ମାନେ ଜଣା ପଡ଼ିଯିବ କିଛି ଅକ୍ୱାର୍ଡ ଫିଲ୍ ହେବ। ସେମାନେ ଡାଇରେକ୍ଟଲି ତ କହିବେନି, ଦେ ଡୁ ହ୍ୟାଭ୍ କମନ୍ ସେନ୍ସ ଡେଫିନେଟଲି। ତ ବଟ୍ ସେଇଟା ଯେତେବେଳେ ରିଏଲାଇଜ୍ ହେଲା ନିଜକୁ ବହୁତ ଖରାପ ଲାଗିଲା। ଯେତେବେଳେ ଖରାପ ଲାଗିଲା ସେତେବେଳେ ମୁଁ ଚୁପ୍ ହେଇଗଲି। ଚୁପ୍ ହେଇଗଲେ ମାନେ ମାନେ ଗୋଟେ ହୁଏ ନା କନଫିଡେନ୍ସ ଲୁଜ୍ କରିବା, ସେଇଆ ସିଚୁଏସନ୍ରେ ମୁଁ ଆସିଗଲି। ବଟ୍ ସଡନ୍ଲି या वेरी क्विकली ମୁଁ କହିପାରିବି, ସଡନ୍ଲି ନୁହେଁ ତ ଭେରି କ୍विକଲି ମୁଁ ରିଏଲାଇଜ୍ କଲି कि ना आई हैव टू अपग्रेड माई स्किल, आई हैव टू मतलब डेवलप माई सेल्फ इन एवरी सिचुएशन, एवरी इंस्टांस, ताकि ମାନେ କ'ଣ ହୁଏ ନା ମାନେ ମୁଁ କାରଣ ମୁଁ ଯାଇ ସେଠି ପଢ଼ିବାକୁ ୟା କିଛି ଜବ୍ ପଢ଼ି ସାରିଲା ପରେ ଜବ୍ କରିବି, ଡେଫିନେଟଲି ଜବ୍ କରିବା ପାଇଁ ନିଜକୁ ଅପଗ୍ରେଡ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଚୁପ୍ ଯେ ହେଇଥିଲି, ନିଜକୁ ପୁଣି ବାଉନ୍ସ ବ୍ୟାକ୍ କଲି। ବାଉନ୍ସ ବ୍ୟାକ୍ ଇନ୍ ଦ ସେନ୍ସ ନିଜକୁ ଇଏ ମନେ ମନେ କହିଲି କି ନା ମୋତେ ଆଇ ହ୍ୟାଭ୍ ଟୁ ଗେଟ୍ ବ୍ୟାକ୍ ଟୁ ଇନ୍ ଟୁ ଦ ରାଇଟ୍ ପଶ୍ଚର, ରାଇଟ୍ ଲାଇକ୍ ରାଇଟ୍ ମୋଡ୍। ଠିକ୍ ଅଛି। କାହିଁକିନା ଯଦି ମୁଁ ନିଜକୁ ଅପଗ୍ରେଡ୍ ନ କରୁଛି ତାହେଲେ ମୋର ପ୍ରୋବ୍ଲେମ୍ ହେବ, ନିଜକୁ ହିଁ କ୍ଷତି ହେବ। ସେଥିପାଇଁ ନିଜକୁ ଅପଗ୍ରେଡ୍ କଲି, ନିଜ ପଢ଼ାପଢ଼ି କଲି, ଇଂଲିଶରେ କଥାବାର୍ତ୍ତା କଲି, ମିରର ସାମ୍ନାରେ କଥାବାର୍ତ୍ତା କଲି, ଲୋକଙ୍କୁ ଅବଜର୍ଭ କରିକି ବଡି ଲାଙ୍ଗୁଏଜ ଚେଞ୍ଜ କଲି, ପ୍ରୋନାଉନ୍ସିଏସନ୍ ଚେଞ୍ଜ କଲି ବାରମ୍ବାର ପ୍ରାକ୍ଟିସ୍ ଦ୍ୱାରା। ଆଉ ଆମର ଯେଉଁ ଉଚ୍ଚାରଣଟା ସେଇଟା ବହୁତ ପ୍ରୋବ୍ଲେମ୍, ସ୍ପେସିଫିକାଲି ମୁଁ ଯେଉଁ ଜାଗାରୁ ଆସିଛି ବାଲେଶ୍ୱରରୁ, ଆମର କ'ଣ ବେଙ୍ଗଲୀ ଇନଫ୍ଲୁଏନ୍ସ, ଓଡ଼ିଆ ଇନଫ୍ଲୁଏନ୍ସ ବହୁତ ଅଛି। ଆମେ ଯେମିତି କ'ଣକୁ କିସ କହୁ, ୟା ଆମେ ଯେମିତି ମୁଁ କହିଲି ବସ୍, ବସ୍କୁ ବସ୍ କହୁ, ମାନେ କୁ ଆମେ ସ ଭଳିଆ ୟୁଜ୍ କରୁ। ଶ ବୋଲି କିଛି ନଥାଏ, ତାଲବେଶ ଆମେ ବହୁତ କମ୍ ୟୁଜ୍ କରୁ, ଦନ୍ତେଶ ହିଁ ୟୁଜ୍ କରୁ। ତ ଏଗୁଡ଼ା ସବୁ ବହୁତ କିଛି ଫରକ ପଡ଼େ। ଆପଣ ଯେତେବେଳେ କଥା କହିବେ ଏସବୁ ଲୋକ ଇମିଡ଼ିଏଟଲି ଧରି ନେବେ, ଆଉ ଦ୍ୟାଟ୍ ଇଜ୍ ନଟ୍ ଗୁଡ୍ ଆକ୍ଚୁଆଲି। ୟୁ ହାଭ୍ ଟୁ ଡେଭଲପ୍ ୟୁର ସେଲ୍ଫ। ସୋ ସେ ରାସ୍ତାରେ ମୁଁ ଆଗେଇଲି। ଆଗେଇଲା ପରେ ଡେଭଲପ୍ ହେଲା, ଡେଫିନେଟ୍ ଡେଭଲପ୍ ହେଲା। ବାଇ ଦି MBA କମ୍ପ୍ଲିଟ୍ ହେବା ଟାଇମ୍ ବେଳକୁ ବହୁତ କିଛି ଡେଭଲପମେଣ୍ଟ ହେଇଯାଇଥିଲା। ତ ତାପରେ ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଲି, ଇଣ୍ଟରଭ୍ୟୁ ବି କ୍ରାକ୍ କଲି। ଆଣ୍ଡ କ୍ଲାସମେଟ୍ ଠାରୁ, ନିଜର ଫ୍ରେଣ୍ଡସ୍ମାନଙ୍କ ଠାରୁ ଇଏ ଫିଡ଼ବ୍ୟାକ୍ ମିଳିଲା, नो यू हैव डेवलप्ड योरसेल्फ a lot compared to other people also, you have developed a lot, because ଆମେ ଓଡ଼ିଆ ବହୁତ ଜଣ ଥିଲୁ ସେ କଲେଜରେ। ତ ମୁଁ ନିଜକୁ ଟିକେ ବେଶୀ ଏଫର୍ଟ ଦେଇକି ଡେଭଲପ୍ କରିଥିଲି ଡେଫିନେଟଲି। ତ ମୁଁ ସେୟା କହିବାକୁ ଚାହୁଁଛୁ କି ଡେଫିନେଟଲି ଏଇଟା ଅନ୍ୟମାନଙ୍କ ସହିତ ହେଇଥିବ। ଆପଣ ଯଦି ଏକ୍ସପିରିଏନ୍ସ କରିଥିବେ ନିହାତି ଜଣାଇବେ, ୟା ଆପଣଙ୍କର ଆଖପାଖରେ ସେମିତି କିଛି ଏକ୍ଜାମ୍ପଲ୍ ଦେଲେ ତା ଏକ୍ସପିରିଏନ୍ସଟା ନିହାତି ଜଣାଇବେ। ଆପଣ କେମିତି ସେଟା ନୋଟିସ୍ କଲେ, ୟା ଡେଭଲପ୍ କଲେ, ୟା କ'ଣ ହେଲ୍ପ କଲେ, ସେ ବିଷୟରେ ନିହାତି ଜଣାଇବେ। ଆଉ ଡେଭଲପ୍ କରିବା ନିହାତି ଦରକାର। ଡେଭଲପ୍ ନ କଲେ ଆପଣ ଷ୍ଟେଗନେଟ୍ ହେଇଯିବେ, ଆଉ ଲୋକ ଅପଗ୍ରେଡ୍ ହେଇଯିବେ ସଫ୍ଟୱେୟାର ଭଳିଆ। ଲାଇକ୍ ଇଫ୍ ୟୁ ଡୋଣ୍ଟ ଅପଗ୍ରେଡ୍ ୟୋର ସେଲ୍ଫ ଦେନ୍ ଲୋକମାନେ ଆପଣଙ୍କୁ ଅନଇନଷ୍ଟଲ୍ କରିଦେବେ। ତେଣୁ ଅପଗ୍ରେଡ୍ ନିହାତି ଦରକାର, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବଟ୍ ୟେସ୍, ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ପ୍ରୋବ୍ଲେମ୍ଟା ହୁଏ, ଆମେ
फर्स्ट आइडेंटिफाई न करिकी आमे निजको एक्सप्रेस करू या जो भी हो जो आइडेंटिफाई करू कॉन्फिडेंस लूज हुए कॉन्फिडेंस लूज होला परे किछि लोक से कॉन्फिडेंस लूज रे रही जाती या डेवलप करती जोटा कि बहुत बड़ा भूल निजको मोल्ड करिया पड़ियो निजको डेवलप करिया पड़ियो अपग्रेड करिया पड़ियो तबे जाय कि आपण यू कैन कम्पीट विथ अदर्स या आपण निज सर्वाइव कर पारिबे नले सर्वाइव करिया बहुत मुश्किल हे जिवो तो सर्वाइव तो करिवार अछि बाहर को आछे माने सर्वाइव करिवार अछि आ सर्वाइव करिया हेले निजको खटिया पड़िबो आशा करछु वीडियोटी भल लागथिले कमेंट करिवे एंड जणेबे आपणकर सेमति किछि एक्सपीरियंस हेछि कि नै आ को शहर रो आपण वीडियोटा देखछन्ती नेक्स्ट वीडियो रे मैं आउ किछि कथा हबा थैंक यू।